ଦେଶକୁ ସୁରକ୍ଷା କରିବା ପାଇଁ ସେନାର ରହିଛି ବଡ଼ ଯୋଗଦାନ। ଶତ୍ରୁ ଦେଶକୁ ପ୍ରତିଜବାବ ଦେବା ପାଇଁ ସାମରିକ ଶକ୍ତିର ଆବଶ୍ୟକତା ବହୁତ। କିନ୍ତୁ କାରିବିଆନ୍ ସାଗରରେ ଦ୍ୱୀପ ଦେଶ ଗ୍ରେନେଡ଼ାର କଥା ଅଲଗା। ଗ୍ରେନେଡ଼ା ଏକ ସେନାବିହୀନ ଦେଶ। ଉଣେଇଶହ 83ରେ ଆମେରିକା ଏହି ଦେଶ ଉପରେ ଆକ୍ରମଣ କରିବା ପରଠାରୁ ଦେଶରେ ଆଉ ସାମରିକ ଶକ୍ତି ନାହିଁ। ଚୀନରେ 2 ମିଲିୟନ ସକ୍ରିୟ ସେନା। ରୁଷିଆ, ଆମେରିକା ଆଉ ଭାରତର ସାମରିକ ଶକ୍ତି ଦୃଷ୍ଟିରୁ ବହୁତ ଆଗରେ। ପ୍ରତ୍ୟେକ ଦେଶ ସେନା ଓ ଅସ୍ତ୍ର ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରିଥାନ୍ତି। କିନ୍ତୁ ଗ୍ରେନେଡ଼ଠାରୁ ଦୂରରେ ଅଛି ଗ୍ରେନେଡ଼ା। କ୍ଷୁଦ୍ର ଦ୍ୱୀପ ଗ୍ରେନେଡ଼ା ଆର୍ମି ପାଇଁ ଅର୍ଥବ୍ୟୟ ବଦଳରେ ବେଳାଭୂମିର ବିକାଶରେ ଲାଗିଛି। ଗ୍ରେନେଡ଼ାରେ ଅପରାଧ ହାର ବହୁତ କମ୍। ରୟାଲ ଗ୍ରେନେଡ଼ା ପୋଲିସ ହାତରେ ବନ୍ଧୁକ ନଥାଏ। ଲାଠି ଓ ବନ୍ଧୁକଧାରୀ ପୋଲିସକୁ ଦେଖିବାକୁ ମିଳେନି। ଜଣେ ସ୍ଥାନୀୟ ବାସିନ୍ଦା କହନ୍ତି 2016 ମସିହାଠାରୁ ସେ ତାଙ୍କ ଘରେ ଲଗାଇ ନାହାନ୍ତି ତାଲା। ପ୍ରକୃତି ଏଠାରେ ଅଜାଡ଼ି ଦେଇଛି ସବୁ ସୁନ୍ଦରତା। ସୁନ୍ଦର ବେଳାଭୂମି, ସୁନ୍ଦର ପରିବେଶ ପାଇଁ ଏହାର ପର୍ଯ୍ୟଟନ ଅର୍ଥନୀତି ସମୃଦ୍ଧ। କୃଷି ଓ ପର୍ଯ୍ୟଟନରୁ ଦେଶର ପ୍ରମୁଖ ଆୟ ହୁଏ। ଅଦା, ଡାଲଚିନି, ଲବଙ୍ଗ ଓ କୋକୋ ଉତ୍ପାଦନରେ ଅଗ୍ରଣୀ ଏହି ଦେଶ ତିଆରି କରେ ବିଶ୍ୱର ସବୁଠାରୁ ସ୍ୱାଦିଷ୍ଟ ଚକୋଲେଟ୍। ଏଠାରେ ବିଶ୍ୱର ଅଗ୍ରଣୀ ମେଡିକାଲ କଲେଜ ରହିଛି। ଡାକ୍ତରୀ ପଢ଼ିବା ପାଇଁ ବିଭିନ୍ନ ଦେଶରୁ ଆସିଥାନ୍ତି ଛାତ୍ର। ସବୁ ଭଲ ଭିତରେ ଏବେ ଯେଉଁ ଗୋଟିଏ ଆଶଙ୍କା ଉଙ୍କି ମାରୁଛି ତାହା ହେଉଛି, ବିନା ଆର୍ମିର ଏହି ଦେଶ କ'ଣ ସବୁଦିନ ସୁରକ୍ଷିତ ରହିପାରିବ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।